ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆମ ଡି ଟିଭି ଓଡ଼ିଆ ତରଫରୁ ସକାଳ ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଆମେ ବିଷ୍ଣୁ ସ୍ମୃତିରେ ଗୋଟିଏ କଥା ଆସେ, ସେହି କଥାକୁ ମନେ ରଖିବା, ଯାହାକୁ ବିଷ୍ଣୁ ସ୍ମୃତି କୁହନ୍ତି। ସେହି କଥାରେ ଗତ ଦିନ ଆମେ ମନୁସ୍ମୃତିର କଥା ହୋଇଥିଲେ, ଆଜି ବିଷ୍ଣୁ ସ୍ମୃତିର କଥା ହେଉଛି। ଘରେ ଆମର ପିଲାମାନେ ବା କେହି ବି ଶୟନ କରୁଛନ୍ତି, ସକାଳୁ ଉଠୁଛନ୍ତି, ଯିଏ ଧର ଉଠି ନାହାନ୍ତି। ବିଷ୍ଣୁ ସ୍ମୃତିରେ ସୁନ୍ଦର ଭାବରେ ଲେଖା ଅଛି, ପିଲାମାନଙ୍କୁ ଧଡ଼ଧାଡ଼ ଯାଇ ବାଡ଼େଇକିରି ଉଠେଇଦେବେନି, ବା କୌଣସି ଲୋକ ଶୟନ ଅବସ୍ଥାରେ ଥିଲେ ତାକୁ ଅଚାନକ ଯାଇ ଉଠେଇଦେବେନି। ଏଥିରେ ବୈଜ୍ଞାନିକ କାରଣ ଅଛି, ପୌରାଣିକ କାରଣ ମଧ୍ୟ। ବୈଜ୍ଞାନିକ କାରଣରେ କ'ଣ, ତାଙ୍କର ସ୍ମରଣ ଶକ୍ତି ହ୍ରାସ ପାଇଯିବାର ଯଥେଷ୍ଟ ସମ୍ଭାବନା ଥାଏ। ଆଉ ପୌରାଣିକ ମତରେ ମଧ୍ୟ ଆପଣ ଯଦି ତାଙ୍କୁ ହଠାତ୍ ଉଠେଇଦେବେ, ସେ ବାଚାଳେ ବି ହେଇଯାଆନ୍ତି, ତା ମଧ୍ୟ ଠିକ। ତେଣୁ ଆଜିର ଅନୁଚିନ୍ତାରେ ମୁଁ ଏତିକି କହିବି, ସକାଳୁ ସକାଳୁ କୌଣସି ଶୋଇବା ମନୁଷ୍ୟକୁ କେବେ ଶୀଘ୍ରାତି ଶୀଘ୍ର ଆପଣ ଜଗେଇ ଦେବେନି। ଧୀର ସ୍ଥିରରେ ଯଦି ତାକୁ ଉଠେଇବେ, ତାହେଲେ ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ଜୟ ଜଗନ୍ନାଥ।